ଆମ ଘରକୁ ଏମିତି ଗୋଟେ ମାଛ ଆସିଛି ଯେଉଁ ମାଛ କି ମୁଁ ଖାଇବି କିନ୍ତୁ ଏ ମାଛର ନାଁ ଧରିବିନି। ସାଙ୍ଗମାନେ ଏଇଟା କେଉଁ ମାଛ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କ ଘରେ ତ ସବୁ ଆଜି ସଣ୍ଡେରେ ଯେମିତି ହଉ ବି ମାଛ ମାଂସ ଯାହା ବି ହେଲେ କିଛି ହେଇଛି, ଆମ ଘରେ ବି ସେଇ ମାଛ ହେଇଛି ଯେଉଁ ମାଛଟାର ମୁଁ ନାଁ ଧରିବିନି। ତ ସେଇ ମାଛ ତରକାରୀ ହେଇଛି। ଦୋକାନୀ ବାବୁ ଆଜି ଘରେ ଅଛନ୍ତି, ଯାଇକି ମାଛ ବଜାରରୁ ନେଇ ଆସିଥିଲେ। ମୁଁ ସେ ମାଛ ଭଜାଭଜି କରିକି ସବୁ ତରକାରୀ କରିଦେଇଥିଲି। କାହିଁକି ଧରିବିନି କହିଦେଉଛି ସାଙ୍ଗମାନେ। ଏ ମାଛର ନାଁ ଯାହା ମୋ ମଳାସୁରଙ୍କର ନାଁ ସେଇଆ। କୁହନ୍ତି ତ ଶାଶୁ ଘର ସ୍ତ୍ରୀ ଲୋକମାନେ ହବ ମାନେ କୌଣସି ଗୁରୁଜନ ଲୋକଙ୍କର ନାଁ ଧରିବନି। ମୁଁ ସେଥିଲାଗି ସେ ମାଛର ନାଁ ଧରେନି। ତ ଆଜି ମୁଁ ମାଛ ଭଜାଭଜି କରିଦେଇକି ତରକାରୀ କରିଦେଉଛି। ଏପଟେ ମାଛ ଭଜାଭଜି କରିଦେଇଛି। ଦେଖୁଛନ୍ତି ନା ତାର ମୁଣ୍ଡଟା କେତେ ବଡ଼ ହେଇଛି। ମାଛର ମୁଣ୍ଡଟା କେତେ ବଡ଼ ହେଇଛି। ତାପରେ ସବୁ ଯାକ ମାଛ ଭଜାଭଜି କରିଦେଇକି ଏଠି ଆଳୁ ଭଜାଭଜି କରିଦେଇଛି। ମାଛ ତରକାରୀଟା ଏମିତି ପ୍ରୋସେସ୍ରେ କରନ୍ତୁ, ବହୁତ ଭଲ ଲାଗିବ। କାହିଁକିନା ଖାଲି ମସଲା ଦେଇକି କଲେ ତ ବେଶୀ ମସଲା ଲାଗିବ, କିନ୍ତୁ ଟିକେ ସୋରିଷ ବାଟିକି କଲେ ଆହୁରି ଟେଷ୍ଟ ଲାଗିବ। ଏପଟେ ପିଆଜ ଭଜାଭଜି ସବୁ କରିଦେଇଛି। ତ ଏପଟେ ଟମାଟୋ ବି ପକେଇଦେଇଛି। ଟମାଟୋ ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ଗୁଣ୍ଡ ମସଲା ମୁଁ ସବୁ ପକେଇ ଦେଇଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଯାହା ପକେଇ ଦେଇଛି। ଆଉ ବେସର ବଟା ବି ଟିକେ ପିଆଜ, ରସୁଣ, ଅଦା ଆଉ ସୋରିଷ ଜିରା ବଟା ଟିକେ ରଖିଥିଲି, ତାକୁ ମଧ୍ୟ ପକେଇ ଭଲସେ କଷାକଷି କରିଦେଇଛି। ଏଠି ଆଳୁ ବି ପକେଇ ଭଲ କରି କଷାକଷି କରିଦେଇଛି। ଏଠି ମୋର ପାଣି ଯେତିକି ଦେବା କଥା ଦେଇକି ଏଠି ହେଇଗଲା ମୋର ମାଛ ତରକାରୀ।